ପଡ଼ିଲାଣି ହାହାକାର। ସହର ମାନଙ୍କରେ ବଣ୍ଟା ଯାଉଛି ମାଗଣାର ଔଷଧ। ଔଷଧ କମ୍ପାନୀ ଗୁଡ଼ିକୁ ଓଭର ଟାଇମ୍ କାମ କରିବାକୁ କରାଯାଉଛି ବାଧ୍ୟ। ଚୀନରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଓମିକ୍ରନର ନୂଆ ସ୍ୱରୂପ BA.5.2 ତଥା BF.7 ସବୁଠାରୁ ଅଧିକ ସଂକ୍ରମଣ କରୁଛି। ଏହାଦ୍ୱାରା ସାରା ବିଶ୍ୱରେ ପୁଣି ଥରେ କରୋନା ମହାମାରୀ ପ୍ରସାର ହେବାର ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚୀନ କରୋନା କଟକଣାରେ ରିହାତି ଦେବା ମାତ୍ରେ ହିଁ ସେଠାରେ କରୋନା ମାମଲା ହୁ ହୋଇ ବଢ଼ିବାରେ ଲାଗିଥିଲା। ଏବେ ଏପରି ସ୍ଥିତି ଉତ୍ପନ୍ନ ହୋଇଛି ଯେ ଚୀନରେ ଡାକ୍ତରଖାନାମାନଙ୍କରେ ଆଉ ସ୍ଥାନ ନାହିଁ। ସେଠାକାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଚୁର୍ମାର ହୋଇଯାଇଛି। ଏହାକୁ ଆଖି ଆଗରେ ରଖି ଚୀନର କମ୍ୟୁନିଷ୍ଟ ସରକାର ସହରମାନଙ୍କରେ ଜନସାଧାରଣଙ୍କୁ ମାଗଣାରେ ଜ୍ୱରରୁ ଭଲ ହେବା ପାଇଁ ଔଷଧ ବିତରଣ କରୁଥିବା ଦେଖିବାକୁ ମିଳିଛି। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ କୋଭିଡ୍ କାରଣରୁ ସମ୍ପୂର୍ଣ୍ଣ ରୂପେ ଅନିୟନ୍ତ୍ରିତ ହୋଇସାରିଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ କରୋନା କାରଣରୁ ଚୀନ ସମସ୍ତ ନାଗରିକଙ୍କୁ ଘରେ ବନ୍ଦ ରହିବାକୁ ବାଧ୍ୟ କରିଥିଲା। ହେଲେ ଏଥିରେ ଥିବା କଟକଣାକୁ ଉଠାଇବା ପରେ କୋଭିଡ୍ ମାମଲାରେ ଅତ୍ୟଧିକ ବୃଦ୍ଧି ହେବା ଦେଖାଦେଇଛି। ଅନ୍ୟପକ୍ଷରେ ଚୀନର କମ୍ୟୁନିଷ୍ଟ ସରକାର ସତ୍ୟ ଓ ତଥ୍ୟକୁ ଲୁଚାଇବା ପାଇଁ ପ୍ରସିଦ୍ଧ। ତେଣୁ 2020 ମସିହାରୁ କରୋନା ଆରମ୍ଭ ହେବା ପରେ ଚୀନରେ ମାତ୍ର 5241 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସରକାରୀ ରେକର୍ଡ କହୁଛି। ଏବେ ନୂଆ ସଂକ୍ରମଣ ବଢ଼ିବା ପରେ ମଧ୍ୟ କାହାରି ମୃତ୍ୟୁ ହୋଇଥିବା ନେଇ ଚୀନ ସରକାର କିଛି ସୂଚନା ଦେଇନାହିଁ। ହେଲେ ଅନ୍ତିମ ସଂସ୍କାର ସେବା କାମରେ ଲାଗିଥିବା ଲୋକମାନଙ୍କ କହିବା ଅନୁସାରେ ଅନ୍ତିମ ସଂସ୍କାର ପାଇଁ ଲମ୍ବା ଲମ୍ବା ଲାଇନ୍ ରହିଛି। ଏହି କାରଣରୁ ଏହାର ଫିସ୍ ମଧ୍ୟ ବଢ଼ାଯାଇଛି। ସାଂଘାଇ ଡେଜି ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ସହରରେ ବର୍ତ୍ତମାନ ସୁଦ୍ଧା 5,43,000 କରୋନା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଚୀନର ଏହି ମୁଖ୍ୟ ପ୍ରମୁଖ ବାଣିଜ୍ୟିକ ସହରରେ ଏହି ବର୍ଷ ଶେଷ ଯାଏଁ ପାଖାପାଖି 25 ଲକ୍ଷ ଲୋକ ସଂକ୍ରମିତ ହୋଇଯିବେ। ଖ୍ରୀଷ୍ଟମାସ, ଖ୍ରୀଷ୍ଟିଆନ ନବବର୍ଷ ଓ ଚନ୍ଦ୍ର ନବବର୍ଷ ବେଳକୁ ଚୀନର ସ୍ଥିତି ଅତ୍ୟନ୍ତ ଭୟାବହ ହୋଇଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟପଟେ ଚୀନର ସରକାରୀ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ସ୍ଥାନୀୟ ପ୍ରଶାସନ ଔଷଧର ଅଭାବକୁ ଦୂର କରିବାକୁ ଅନେକ ପଦକ୍ଷେପ ନିଆଯାଉଛି। ଔଷଧ କମ୍ପାନୀମାନଙ୍କୁ ଓଭରଟାଇମ୍ କାମ କରିବାକୁ ବାଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।